ଇଆରେ ଚାଲିଛି ମାନବ ବିହୀନ ଉଡନ୍ତା ଯାନ। ଅଗ୍ନିକାଣ୍ଡ ଭଳି ବିପର୍ଯ୍ୟୟକୁ ରୋକିବା ଦିଗରେ ଏହି ୟୁଏଭି ବେଶ ପ୍ରଭାବୀ ଭୂମିକା ନେଇପାରିବ। ବିପର୍ଯ୍ୟୟ ପରିଚାଳନାକୁ କରିପାରିବ ବେଶ ଉନ୍ନୀତ। ରାଜ୍ୟରେ ଏହି ଉଦ୍ୟମ ନୂଆ। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଦୁଇ ମେକାନିକାଲ ଇଞ୍ଜିନିୟରିଂ ଛାତ୍ର ଏଭଳି ଏକ ନବସୃଜନରେ ନିୟୋଜିତ ଅଛନ୍ତି। ଶେଷ ବର୍ଷର ଛାତ୍ର ଶୁଭମ ଆଚାର୍ଯ୍ୟ ଓ ପାର୍ଥ ସାରଥୀ ଦାସଙ୍କ ଏଭଳି ପ୍ରୟାସ ସୃଷ୍ଟି କରିଛି ନୂଆ ସମ୍ଭାବନା। ବିଭାଗୀୟ ମୁଖ୍ୟ ପ୍ରଫେସର କେ.ଆର. ମହାନ୍ତି କହିଛନ୍ତି ଏହି ଉପକରଣ ଓଡ୍ରାଫ୍ ଟିମ୍‌କୁ ବେଶ ସହାୟ ହୋଇପାରିବ। ଗର୍ବ କରୁଛି ଯେ ଆମର ଦୁଇ ଜଣ ଫାଇନାଲ ଇୟର ପିଲା ଶୁଭମ ଆଚାର୍ଯ୍ୟ ଆଉ ପାର୍ଥ ସାରଥୀ ଦାସ ଏଫ୍ଏକ୍ସ ୟୁଏଭି ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ଼ର ଗୋଟେ ପ୍ରୋଜେକ୍ଟ ଆପ୍ଲାଏ କରିଥିଲେ ନିୟର ଆବାଉଟ 1.5 ଇୟର୍ସ ବ୍ୟାକ୍। ସେମାନେ ଗୋଟେ ଫଣ୍ଡିଂ ପାଇଛନ୍ତି ଆଜ୍ ଆନ୍ ଏଣ୍ଟରପ୍ରିନିୟର 25 ଲାକ୍ସର ଏସ୍ଟିପିଆଇରୁ। ନିଶ୍ଚିନ୍ତ ଏଇଟା ଜନସାଧାରଣଙ୍କର ତ ନିଶ୍ଚିନ୍ତ କାମରେ ଆସିବ, କାରଣ ଏଇଟା ଗୋଟେ ଫାୟାର ଏକ୍ସଟିଙ୍ଗୁଇସର ନୂଆ ଟେକ୍ନୋଲୋଜି ଉଦ୍ଭାବନ କରିଛନ୍ତି। ଆବଶ୍ୟକୀୟ ସରଞ୍ଜାମ ଯୋଗାଡ଼ କରି ଶୁଭମ ଓ ପାର୍ଥ ଏହି ଅନ୍ମ୍ୟାନ୍ ଏରିଅଲ ଭେହିକଲକୁ ଦେଉଛନ୍ତି ଶେଷ ସ୍ପର୍ଶ। ନୀଳ ଆକାଶରେ ଉଡ଼ାଣ ଭରିବା ପୂର୍ବରୁ ଗବେଷଣାଗାର ଭିତରେ ଏହାର ସରିଛି ପରୀକ୍ଷା ନିରୀକ୍ଷା। ଚଟାଣରେ ଚକର କାଟୁଥିବା ଏହି ଯାନ ଖୁବ୍ ଶୀଘ୍ର ଆକାଶରେ ଉଡ଼ିବ। ରିମୋଟରେ ନିର୍ଦ୍ଦେଶ ଦେବା ମାତ୍ରକେ ନିଆଁ ଲାଗିଥିବା ଅଞ୍ଚଳକୁ ଯାଇ ସୂଚନା ପ୍ରେରଣ କରିବ। 50 କିଲୋମିଟର ପରିସରରେ ପାହାଡ଼ଠାରୁ କୋଠାର ଆଭ୍ୟନ୍ତରୀଣ ଦୃଶ୍ୟ ବାବଦୀୟ ତଥ୍ୟ ଦେବା ସହିତ ରୋକିବା ଦିଗରେ ସହାୟତା କରିପାରିବ ବୋଲି ଯୁବ ଉଦ୍ଭାବକ ଶୁଭମ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଥିରେ 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଉତ୍ପାଦକୁ ବଜାରକୁ ଆଣିବା ପାଇଁ ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି। ଅନ୍ୟତମ ସହଯୋଗୀ ପାର୍ଥ ସାରଥୀ କହିଛନ୍ତି ସଫ୍ଟୱେୟାର ପାର୍କ ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆ ଆମକୁ ଏଭଳି ଯାନ ପାଇଁ 25 ଲକ୍ଷ ଟଙ୍କାର ପାଣ୍ଠି ଯୋଗାଇ ଦେଇଛି। ଆଗାମୀ 4 ମାସ ମଧ୍ୟରେ କାମଟି ସରିବ ବୋଲି ଉଭୟ କହିଛନ୍ତି। ଆମ ଉଦ୍ଦେଶ୍ୟ ହେଲା କି ଯେତେବେଳେ ନିଆଁଟେ ଲାଗିଯାଉଛି ସେଠି ଗୋଟେ ଫାୟାର ଟ୍ରକ୍ ପହଞ୍ଚିବା ପୂର୍ବରୁ ନିହାତି ଜଣଙ୍କ ଜୀବନ ଯାଇପାରୁଛି କି ପ୍ରପର୍ଟି ଡ୍ୟାମେଜ୍ ହେଉଛି, ତ ସେଇ ଲସ୍ଟା କେମିତି କମ୍ କରାଇପାରିବା ସେଇଟା ଆମେ ଟାର୍ଗେଟ୍ କରୁଛୁ। ଗୋଟେ ୟୁଏଭି ଥ୍ରୁରୁ ଗୋଟେ ୟୁଏଭି ଯାଇ ଆଗେ ମନିଟର କରିପାରିବ ସେଇ ଏରିଆରେ, ଯଦି ଦରକାର ପଡ଼ିଲା ପେଲୋଡ଼ ଡିପ୍ଲୋୟମେଣ୍ଟ ଯାଇ ନିଆଁ ବି ଲିଭାଇପାରିବ, ତ ସେଇ ଜିନିଷଟା ଯେତେ ଶୀଘ୍ର ହେବ ମାନେ ଗୋଟେରୁ 2 ମିନିଟ୍ ଭିତରେ ଯାଇ ଗୋଟେ ଜିନିଷ ଯାଇ ପହଞ୍ଚିକି ନିଆଁ ଲିଭାଇ ପାରୁଛି ଯଦି, ତ ଲସ୍ ଆଉ ଡ୍ୟାମେଜ୍ଟା ବହୁତ କଣ୍ଟ୍ରୋଲ୍ ହେଇଯିବ। ଏଥିରେ ଏକରେ ତ ଦେଖିବାକୁ ଗଲେ ଆମର ଯେମିତି କହିବା ଗୋଟେ ଅପଗ୍ରେଡ୍ ହେଇଯିବ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମଟା। ବହୁତ ଦିନ ହେଇଗଲାଣି ଆମେ ସେମ୍ ଫାୟାର ବ୍ରିଗେଡ୍ସକୁ କଲ୍ ଆସିଲେ ସେ ଯାଉଛନ୍ତି କି ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ ସବୁ ଜାଗାରେ ଦେଖିବା ଗୋଟେ ମାନେ କ'ଣ କେମିତି ଗୋଟେ ଫିକ୍ସଡ୍ ହେଇଯାଇଛି ବ୍ଲାଣ୍ଡ ଟାଇପ୍ର ହେଇଯାଇଛି, ତ ଏବେ ଯେମିତି 5G ଆସୁଛି ତ ଆମେ ଦେଖିବାକୁ ଗଲେ ନୂଆ ନୂଆ ଟେକ୍ନୋଲୋଜିସ୍କୁ କେତେ ୟୁଜ୍ କରିକିରି ତାଙ୍କର ଆଡ଼ଭାଣ୍ଟେଜ୍ ନେଇକରି ଆମେ ନିଜକୁ ଅପଗ୍ରେଡ୍ କରିବା। ପ୍ରଯୁକ୍ତିକୁ ବ୍ୟବହାର କରି ବିପର୍ଯ୍ୟୟ ପରିଚାଳନା ଦିଗରେ ଦୁଇ ଛାତ୍ରଙ୍କ ଏଭଳି ଉଦ୍ଭାବନ ରାଜ୍ୟ ତଥା ଦେଶ ପାଇଁ ନୂଆ ଏକ ଧାରା ସୃଷ୍ଟି କରିବ। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।